ଆଉ କଣ କହିଲେ ନା ଆଜି ବହୁଆ କରୁଛି ରିଲ୍ସ ଭାଇରାଲ ହଉଛି ଆଉ ମୋବାଇଲ କରି ଶାଶୁମା ଦେଖି ମାରେ ଲାଇକି ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ସମସ୍ତେ ଫେସବୁକ୍ ଇନଷ୍ଟାଗ୍ରାମ ସବୁ ଚାଲିଛି ଏଇଥିରୁ ହିଁ ସମସ୍ତେ ନଷ୍ଟ ହଉଛନ୍ତି କଣ କହିଲେ ଆଜି ବହୁଆ କରୁଛି ରିଲ୍ସ ଭାଇରାଲ ହଉଛି ମୋବାଇଲ କରି ଶାଶୁମା ଦେଖି ମାରେ ଲାଇକି ଆଜି ଦଉଛ ଚପଡ଼ା କରୁଛି ଆଉ କଣ କହିଲେ ନା ଆଜି ବିଦେଶରେ ଖଟି ସ୍ୱାମୀଟା ଆଇଫୋନ ଦଉଛି ଆଉ ସେଇ ଫୋନରେ ଗପିଣା ସ୍ତ୍ରୀ ଫେରାର ହଉଛି ଆଜିକାଲି ସବୁ ଏହା ସବୁ ଚାଲିଛି ପ୍ରାୟ କଳି ଯୁଗ କଣ କହିଲେ ନା ଆଜି ବିଦେଶରେ ଖଟି ସ୍ୱାମୀଟା ଆଇଫୋନ ଦଉଛି ସେଇ ଫୋନରେ ଗପିଣା ସ୍ତ୍ରୀ ଫେରାର ହଉଛି ଛୁଆ ପିଲାଙ୍କର କଥା ସେ ଜମା ଭାବୁନି କିଛି